ଲଘୁଚାପ ନେଇଛି ଅବପାତର ରୂପ, ଚାରିଆଡ଼େ ଖାଲି ପାଣି ପାଣି ପାଣି, ରାସ୍ତାଘାଟ ସବୁ ବୁଡ଼ି ଯାଇଛି, ରାଜଧାନୀ ଦିଲ୍ଲୀରେ ବୁଡ଼ି ଭୁଶୁଡ଼ିଛି କୋଠା, ଅନେକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ରାଜଧାନୀ ଦିଲ୍ଲୀରେ 75 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା, ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀ, ଫଳରେ ରାସ୍ତାଘାଟ ଜଳାବର୍ଣ୍ଣ, ବିମାନବନ୍ଦରରେ ବି ପଶିଛି ପାଣି, ଫଳରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇପଡ଼ିଛି। ତେବେ କିଛି ସ୍ଥାନରେ ପୁରୁଣା ଘର ସବୁ ରହିଥିବାରୁ ଘରେ ରହିବା ମୁସ୍କିଲ ହୋଇପଡ଼ିଛି। ଏପରି ସ୍ଥିତିରେ ଉତ୍ତର ଦିଲ୍ଲୀରେ ସବ୍ଜି ମଣ୍ଡିରେ ଥିବା 3 କୋଠା ଭୁଶୁଡ଼ି ପଡ଼ିଛି। ତେବେ କୋଠା ତଳେ ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦେଖଣାହାରୀଙ୍କ କହିବା ଅନୁସାରେ କିଛି ଲୋକ କୋଠା ତଳେ ଦବି ରହିଛନ୍ତି, ଏପରିକି କିଛି ଗାଡ଼ି ମଧ୍ୟ ଦବିକି ରହିଛି। ତାହାପରେ ମଧ୍ୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ଏବେ କୌଣସି କ୍ଷୟକ୍ଷତି ନେଇ ଏଯାଏ ଖବର ଆସିନାହିଁ।